ସ୍ଥଳଭାଗ ମୁହାଁ ବାତ୍ୟା ଅସାରେ କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସ୍ଥଳଭାଗ ଛୁଇଁବା ପରେ ପୁଣି ସମୁଦ୍ରକୁ ରିକର୍ଭ କରିପାରେ। ଓଡ଼ିଶା ଉପକୂଳ ଛୁଇଁବନି, ସେତେ ଅଧିକ ପବନ ବହିବନି। ବାତ୍ୟା ଅସାନିକୁ ନେଇ ଏମିତି କିଛି ଆକଳନ କରିଛି ପାଣିପାଗ ବିଭାଗ। ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 630 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ବାତ୍ୟା ଆନ୍ଧ୍ରପ୍ରଦେଶ ପାଖାପାଖି କାକିନାଡ଼ାରେ ସ୍ଥଳଭାଗ ଛୁଇଁପାରେ। ବର୍ତ୍ତମାନ ଏହା କାକିନାଡ଼ାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 200 କିଲୋମିଟର ଦୂରରେ ରହିଛି। କାକିନାଡ଼ା ବିଶାଖପାଟନା ମଝିଆମଝି ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସ୍ଥଳଭାଗ ଛୁଇଁଯିବା ପରେ ପୁଣି ସମୁଦ୍ରକୁ ରିକର୍ଭ କରିପାରେ ବାତ୍ୟା। ବିଶାଖପାଟନାରେ ପହଞ୍ଚିବା ବେଳକୁ ବାତ୍ୟା ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ଏହା ଭିତରେ ଓଡ଼ିଶା ଉପକୂଳ ଛୁଇଁବନି କିମ୍ବା ସେତେ ଅଧିକ ପବନ ବହିବନି। ଆଜିଠାରୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଆରମ୍ଭ ହୋଇଥିବା ବର୍ଷା 13 ତାରିଖ ଯାଏ ଜାରି ରହିବ। ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ମଧ୍ୟମ ବର୍ଷା ହେବ। କାଲି ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତିରେ ବର୍ଷା ହେବ। ସେଥିପାଇଁ ମାଲକାନଗିରିକୁ 2, କୋରାପୁଟକୁ 6, ଗଞ୍ଜାମକୁ 6, ଗଜପତି ଓ ରାୟଗଡ଼ାକୁ 3 ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। 3 ଦିନ ଯାଏ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହୁଏତ ତାହା ରିକର୍ଭ କରିବ। ରିକର୍ଭ କଲାବେଳେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ କାକିନାଡ଼ା ପାଖରୁ ବିଶାଖପାଟନା ମଧ୍ୟମରେ ତାହା ପାଖାପାଖି ସ୍ଥଳଭାଗକୁ ଛୁଇଁ ଛୁଇଁ ଗଲା ଭଳିଆ ଯିବ ଏବଂ ବିଶାଖପାଟନା ପରେ ତା ଆଉ ଟିକେ ଫର୍ଦର ରିକର୍ଭ କରିକି ସମୁଦ୍ର ଭିତରକୁ ପୁଣି ଆଉ ଥରେ ପଶିବ। ଅନ୍ୟପଟେ ସମୁଦ୍ର ଭିତରେ ଦୁର୍ବଳ ହେଉଛି ବାତ୍ୟା ଅସାନି। ବାତ୍ୟା ସବୁଠାରୁ ତୀବ୍ର ସ୍ତର ଅତିକ୍ରମ କରିସାରିଛି। ଅସାନି ପ୍ରଭାବରେ ଆଜିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ 7-11 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। ଆଜି ସକାଳେ ଏହାର ସବୁଠୁ ଅଧିକ ତୀବ୍ରତା ବା ଇଣ୍ଟେନ୍ସିଟି ଥିଲା। ପବନର ବେଗ 100-110 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସ୍ରେ 120 କିଲୋମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ଧୀରେ ଧୀରେ ଆମର ପୂର୍ବାନୁମାନ ଏହି ଯେ ଏହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। ଆସନ୍ତାକାଲି ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯିବ ଏବଂ 12 ତାରିଖ ବେଳକୁ ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହୋଇଯିବ, ଯେତେବେଳେ ଏହା ଓଡ଼ିଶା ଉପକୂଳସ୍ଥ ସମୁଦ୍ର ଉତ୍ତର ପଶ୍ଚିମବଙ୍ଗ ଉପସାଗରରେ ଆସିକି ପହଞ୍ଚିବ। ନେକ୍ସଟ 24 ଆୱାର୍ସ ମେ କୋଷ୍ଟାଲ ବିଶାଖା ଡିଷ୍ଟ୍ରିକ୍ସ ଆର୍ ସାଉଥ ଇଣ୍ଟେରିୟର କୋଷ୍ଟ ଡିଷ୍ଟ୍ରିକ୍ସ ଜୈସେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏସବ ଡିଷ୍ଟ୍ରିକ୍ସ ମେ ମେନି ପ୍ଲେସେସ୍ ମେ ହାଲକା ସେ ମଧ୍ୟମ ବାରିଶ ହୋଗା। ହେଭି ରେନ୍ଫଲ୍ କା ଭି ଅନେକା ଚାନ୍ସେସ୍ ହେ। ମେନ୍ଲି ହେଭି ରେନ୍ଫଲ୍ କା ୱାର୍ଣ୍ଣିଂ ଆମର ଯେଉଁ ହେ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଆର୍ ପୁରୀ ଏ ଡିଷ୍ଟ୍ରିକ୍ସ ଏସବ ଡିଷ୍ଟ୍ରିକ୍ସ କା ଅନ୍ଦର ମେ ଏକ ଦୁଇ ଜାଗା କରକେ ହେଭି ରେନ୍ଫଲ୍ ନେକ୍ସଟ 24 ଆୱାର୍ସ ମେ ମିନ୍ସ ଆଜ ଅନେକା ମେନ୍ଲି ନାଇଟ୍ କଥାରେ ଅନେକା ଚାନ୍ସେସ୍ ହେ। ବାତ୍ୟା ପାଇଁ ପୁରୀରେ ସମସ୍ତ ବିଡ଼ିଓ ତହସିଲଦାରମାନଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଦରକାର ପଡ଼ିଲେ ଆଜିଠାରୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆମେ 2 ଥର ଅଲରେଡି ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଟିଂ କରିସାରିଛୁ। ସବୁ ବିଡ଼ିଓ ମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେତିକି ଲୋ ଲାଇନ୍ ଏରିଆ ବା ଭଲନେରେବଲ୍ ପକେଟ୍ସ ରହୁଛି କୋଷ୍ଟାଲ ଏରିଆରେ, ସେମାନଙ୍କର ଇଭାକୁଏସନ୍ ପ୍ଲାନ୍ ସେମାନେ ଅଲରେଡି ରେଡି କରିସାରିଛନ୍ତି। ଆମେ ଆଜି ଦରକାର ପଡ଼ିଲେ ଆଜିଠୁ ହିଁ ଇଭାକୁଏସନ୍ ଆରମ୍ଭ କରିଦେବୁ। ସବୁ ସାଇକ୍ଲୋନ୍ ସେଲ୍ଟର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହଟ୍ କୁକ୍ଡ ମିଲ୍, ଡ୍ରାଏ ଫୁଡ୍ ଏସବୁର ଆରେଞ୍ଜମେଣ୍ଟ କରାଯାଇଛି, ବେସିକ୍ ଆମ୍ୟୁନିଟିଜ୍ର ଆରେଞ୍ଜମେଣ୍ଟ ବି କରାଯାଇଛି। ବାତ୍ୟା ପାଇଁ ଅଶାନ୍ତ ରହିଛି ସମୁଦ୍ର, ସେଥିପାଇଁ ଆଜି ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପାଲିରେ ଦେଖିବାକୁ ମିଳିଛି ଛାତିଥରା ଦୃଶ୍ୟ। ଚାହୁଁ ଚାହୁଁ ସମୁଦ୍ରର ଉଚ୍ଚ ଢେଉରେ ଓଲଟି ପଡ଼ିଥିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ଡଙ୍ଗାରେ 5ରୁ ଅଧିକ ମତ୍ସ୍ୟଜୀବୀ ଥିଲେ। ଘଣ୍ଟା ଘଣ୍ଟା ଧରି ଜୀବନ ସହ ସଂଘର୍ଷ କରିବା ପରେ ସମସ୍ତେ ପହଁରି ପହଁରି କୂଳରେ ପହଞ୍ଚିଥିଲେ। ଗତକାଲି ମଧ୍ୟ ଗଞ୍ଜାମ ସୁନାପୁର ନିକଟ ସମୁଦ୍ରରେ ଫସିଥିଲା ମତ୍ସ୍ୟଜୀବୀଙ୍କ ବୋଟ୍। ପ୍ରାୟ 11 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇ ଫସି ରହିଥିଲେ। ତେବେ ତଟରକ୍ଷୀ ବାହିନୀର ହେଲିକପ୍ଟର ତାଙ୍କୁ ଏୟାର ଲିଫ୍ଟ କରି ଉଦ୍ଧାର କରିଥିଲା। ସିଚୁଏସନ୍ ଏବେ ତ ନର୍ମାଲ ଅଛି, ବଟ୍ ଆଜି ଇଭିନିଂରୁ ମେ ବି ବର୍ଷା ଆରମ୍ଭ ହେବାର ଚାନ୍ସେସ୍ ଅଛି। କାଲି ପରଦିନ ମାନେ ପ୍ରବଳ ବର୍ଷା ହେବାର ଚାନ୍ସେସ୍ ଅଛି କି ଯେଉଁ ବାତ୍ୟା ଅଛି ଗୋପାଳପୁର ଠାରୁ ମାନେ ସେ ପାଖରେ ହେଇକି ଯାଉଛି ପ୍ୟାରାଲି, ତ ତାହାର ପ୍ରଭାବ ନିଶ୍ଚିତ ଆମକୁ ଦେଖିବାକୁ ମିଳିବ, ମାନେ ବର୍ଷା ହେବ। ତ ସେଥିପାଇଁ ଆଜି ଟୁଡ଼େ ଆଣ୍ଡ ଟୁମାରୋ ସବୁ ବିଚ୍ ଇନକ୍ଲୁଡିଂ ଗୋପାଳପୁର ବିଚ୍ ଆମେ ପବ୍ଲିକ ପାଇଁ ବନ୍ଦ ରଖିଛୁ। ଅସାନି ପ୍ରଭାବରେ ଓଡ଼ିଶା ଉପକୂଳରେ 40-50 କିଲୋମିଟର ବେଗରେ ପବନ ବହିପାରେ। ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ, ଚାନ୍ଦବାଲି, ଧାମରା ଓ ପାରାଦୀପ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ, ପୁରୀରୁ ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।